देवी माँ विंध्यवासिनी पहला पूजा पाएसन, तापर बुढ़ारैया क्षेत्रपाल, तापर छतर, तापर द्वारपाल कुकुड़ाखाई, तापर बाउती मान अछन, तापर माउली मान अछन। परंपरा में सुनी छिनु कि कुकुड़ा बलि दियासी बोली करी नरेन भाई हमर कहले बोली से विषय के बतन तो सेटा हमर चैत मास रे चैत पुनी हेसी। चैत पुनीटा बड़ यात्रा है हमर इन माँ विंध्यवासिनी कर बड़ यात्रा है, बहुत लोग हसन इन से यात्रा हेसी। हाँ पहाड़ ऊपर यात्रा टा हेसी केबे बेले चैत मास और चैत पुनी के। हाँ 8 दिन छाड़ी करी आड़मंगला यात्रा फिर उठे हेसी, सकालो बेलबुड़ा तक यात्रा टा हेसी। बोली रे कांगड़ा दिया बोली रे इन हमर बुदा गोरा कुकुड़ा तीन टा जिनिस दिया है। अच्छा बोली रे रंग रुआ लगसी बल्कि धूप हवा कुकड़ा हवा का धाकी लाल कुकड़ा कि जेंडा भी चलसे रंग न दरका नहीं इनो खाली रंग बल्ले धूप रंग के टिके मना अछे इनो कांगरी देवी धूप घुड़ा रे चढ़े रे जासन बोली से तले धूप जिन धूप धूप रंग छाड़े रे अपन जेंडा आनले भी चलु जेसे। ଭକ୍ତଟା ଆଇବା ଦର୍ଶନ କରିବା ଲାଗି ବୋଲେ ଟିକେ ଆଡ୍ରେସଟା ବତେଇ ଦଉନ୍ କେନ୍ତା କେନ୍ତା କିରେ ଆଇବା। ଏଇଟା ଆମର ବରଗଡ଼ ଜିଲ୍ଲାର ଭେଡ଼ାନ ବ୍ଲକ ସଙ୍କିଡ଼ା ପଞ୍ଚାୟତ ବୋଲିକରି ଗୋଟେ ଜାଗାଟେ ଅଛି, ଇନୁ ବିନ୍ଧ୍ୟବାସିନୀ ମା ରହେସନ୍। ତାଙ୍କର ଏଇଟା ଡଙ୍ଗର ଯାତ୍ରା ବୋଲସନ୍ ବୋଲି ଇନୁ ଏଇଟା ଡଙ୍ଗର ବୋଲସନ୍, ବିନ୍ଧ୍ୟବାସିନୀ ଡଙ୍ଗର ବୋଲସନ୍ ବୋଲେ ଏଇଟା ତାନେ ଆମର ବରଗଡ଼ ଜିଲ୍ଲାର ଭେଡ଼ାନ ବ୍ଲକର ସଙ୍କିଡ଼ା ପଞ୍ଚାୟତ, ଯେନ୍ଟାକି ତାନେ ଆମର ରେଙ୍ଗାଲି କ୍ୟାମ୍ପାଠୁ ଆପଣ ଯଦି ଆସିବେ ବୋଲେ 14-15 କିଲୋମିଟର ଭିତରେ ପଡ଼ବା, ହେନ୍ତା ଭିତରେ ଆସ୍ବା। ଆଉ ଆପଣ ଯଦି ଭେଡ଼ାନ ବାଟୁ ଏନ୍ତା କିସ୍ମେ ଆସିବେ ବୋଲେ ବୋଲେ 12-13 କିଲୋମିଟର ହେନ୍ତା ପଡ଼ୁଛି। ଥୁଆ ପାଲି ନା ଜଷ୍ଟ ମେନ୍ ଛକଟା ଆମର ଇନୁ ହେଲା ଥୁଆପାଲି, ଥୁଆପାଲିରୁ ତାନେ ଇନ୍କେ 5-6 କିଲୋମିଟର ପଡ଼୍ବା ଏଇ ଆମର ଏ ଜାଗାକେ ମାଆଙ୍କର ସ୍ଥାନକେ ଆସ୍ବା ଲାଗି 5-6 କିଲୋମିଟର ପଡ଼୍ବା। ବରଗଡ଼ କି ସମ୍ବଲପୁର ଆପଣ ଯେନ୍ ଆଡ଼େ ବି ଆସୁଛନ୍ ଆପଣ ରେଙ୍ଗାଲି ଛକି ହେଲେ ରେଙ୍ଗାଲି କେମିତି ପତ୍ରାପାଲି, ପତ୍ରାପାଲି ଥୁଆପାଲି, ବେଶ ଥୁଆପାଲିକେ ଆଇବେ କି ଥୁଆପାଲି ଆଡ଼େ ରାସ୍ତା ଅଛେ ସିଧା ସକିଟା ରାସ୍ତା, ସକିଟା ଗାଁ ଭିତରେ ହେଇଟା ପିଠ ଅଛେ। ମୁଇଁ ଆପଣ ଦେଖେଇଦେମି କେଁ ଢୁକବେ ବାଟ ବିଡ଼ାବେ ଆପଣ ଦେଖାମି, ଆମେ ଇଆଡ଼େ ପିଠରେ ଅଛୁ ବୋଲିକି ସେଠି ଦେଖୁଛେ ମୁଁ ରାସ୍ତାଘାଟ ବି ସବୁ ଆପଣଙ୍କୁ ଦେଖେଇଦେମି। ବେଲେ ନରେନ୍ ଆଜ୍ଞା କୁ ଆଡ୍ରେସ୍ ବୁଝିଲେ ଆପଣ ଯଦି ଇଚ୍ଛା ଅଛେ ବେଲେ ଫେର ଆସୁନ ଆପଣ ବରଗଡ଼ ଡିଷ୍ଟ୍ରିକ୍ଟ ଆମର ପଶ୍ଚିମ ଓଡ଼ିଶାକେ। ଆମର ପଶ୍ଚିମ ଓଡ଼ିଶା ବହୁତ ପ୍ରସିଦ୍ଧ ପୀଠ ଏ ମନ୍ଦିର ଏ ମା ବିନ୍ଧ୍ୟବାସିନୀ ପୀଠ, ଆସୁନ ଆପଣ ଘା ଦର୍ଶନ କରି। ତାର ମେନ୍ ଯାତ୍ରାଟା ହଉଛି ଆମର ଚୈତ ମାସରେ ଚୈତ ପୁନିକେ ବୋଲସନ୍, ପୁନି ଦିନ ତାର ମେନ୍ ଯାତ୍ରା ହେସି। ସେ ତାର 8 ଦିନ ବି ତାନେ ଫେର ଯାତ୍ରା ହେସି, ଯେନ୍ଟାକି ଆଠମଙ୍ଗଲା ପୂଜା ବୋଲସନ୍। ତାନେ ଚୈତ ମାସ ଚୈତ ପୁନିକେ ତାର ମେନ୍ ଯାତ୍ରା, ତାନେ ବର୍ଷକ ଥରେ ଯେନ୍ ତିହାରଟା ହେସି ଚୈତ ମାସର ଚୈତ ପୁନିକେ। ବହୁତ ଦୂର ଆସନ୍ ଡିଷ୍ଟ୍ରିକ୍ଟ ବାହାରୁ ବି ଏ ଜାଗାକେ ଦେଖି ଆସନ୍, ମାଙ୍କର ଦର୍ଶନ କରି ଆସନ୍। ବାକି ତାର ବାହାରେ ତାନେ ତାର 8 ଦିନ ବାଦ ଆଠମଙ୍ଗଲା ବୋଲସନ୍, ସେଟା ତାନେ ଯେ ସେ ଚୈତ ମାସ ସେଟା ଏଣ୍ଡିଂ ହେସି। ତାନେ ଚୈତ ପୁନିକେ ହେବା ପ୍ଲସ୍ ତାର 8 ଦିନ ବାଦ ଯେନ୍ ଆଠମଙ୍ଗଲା ହେସି, ତାପରେ ସେଟା ବର୍ଷେ ଗଲା, ତାପରେ ଯେନ୍ତା ନର୍ମାଲି ତିହାର ମାନେ ଆସେ ହେନ୍ତା ନର୍ମାଲ ପୂଜା କରାସି। ଲେକିନ ମାଙ୍କର ମେନ୍ ଯାତ୍ରା ହଉଛି ଚୈତ ମାସ ଚୈତ ପୁନିକେ। ଇ ଜାଗା ଯାତ୍ରାଟା ହଉଛି ଆମ ପୀଠ ଯାତ୍ରା ହଉଛି ଚୈତ ମାସ 8 ଦିନ ତ ଯାତ୍ରା ଆସି। ବେଲେ ଚୈତ ମାସ ଆସିଲେ ଆପଣ ଯାତ୍ରା ଦେଖି ଆସନ୍।